ଆଜି ଗଲା ମୋ ନାନୀ ଘରକୁ ସାବିତ୍ରୀ ଘର। ତାର ଏଇଟା ପ୍ରଥମ ସାବିତ୍ରୀ, ରଜ, ସାବିତ୍ରୀ, ଜ୍ୟେଷ୍ଠ ପୁନେଇ ତିନିଟାଙ୍କ ଏକାଥରେ ଯାଉଛି। ତ ସବୁକିଛି ମୁଁ ଗୋଟେ ବ୍ୟାଗ୍ରେ ଭରି ଦେଇଥିଲି। ଆଉ ତାର ବ୍ଲାଉଜ୍ ଯାହା 4-5ଟା ଥିଲା ସେ ସବୁକିଛି ମୁଁ ରଖିଥିଲି। ବାପା ସବୁକିଛି ନେଇକି କଦଳୀ, ମିଠା ଯାହା ବି କିଛି ଛଣାଛଣି ହେଇଥିଲା ସବୁ ନେଇକି ରଖିଲେ। ବାପା, ବୋଉ, ଆମ ପୁଅ କିନା ବାହାରି ଗଲେ। ତ ମୁଁ ଫୁଲ ଧରିକି ଆସିଲି ମା ବଡ଼ଜାଉଳଙ୍କ ପାଖକୁ। ନନା ନଥିଲେ ତ ମୁଁ ମନ୍ଦିରକୁ ଆସିଲି। ନନାକୁ କଲ୍ କଲି, ନନା ଆସିଲେ। ମୁଁ ଓଳାଓଳି ସାରିକି ଫୁଲ ଗୁନ୍ଥିଲି। ନନା ବି ଆସିସାରିଥିଲେ। ତ ନନା ପୂଜା କରୁଥିଲେ। ମୁଁ ମାଆଙ୍କୁ ଦର୍ଶନ କଲି। ଦର୍ଶନ କରିସାରିକି ନନା କହିଲେ କି ତୁ ବାହାର ହରିକା ସବୁକିଛି ଧୁଆଧୁଇ କରିଦେ। ତ ଏଇଠି ମା ଆଗରୁ ଥିଲେ ନା, ତ ମୁଁ ଧୁଆଧୁଇ କରିକି ଫୁଲ ଦେଇଥିଲି। ଚଉରା ପୂଜା କରିଦେଇଥିଲି। ଏଠି ବେଲଗଛ ଅଛି ତାକୁ ବି ପୂଜା କରିଦେଇଥିଲି। ଘରକୁ ଆସିଲି। ଘରକୁ ଆସିଲାକୁ ମୋର ପାର୍ସଲଟେ ଆସିଥିଲା। ମୋର ବହୁତ ଚୁଟି ଉପୁଡ଼ୁଛି ତ ଏଇ ସାମ୍ପୋଟା ମୁଁ ଅର୍ଡ଼ର କରିଥିଲି। ଆଜି ରାଣୀର ବାହାଘର ଅଛି। ଗୋଟେ ବ୍ଲଗ୍ରେ ତ ସବୁକିଛି ଦେଖାଇ ହେବନି, ତ ଦେଖାହେବ କାଲିକା ବ୍ଲଗ୍ରେ।